ଆମ ସମାଜରେ ଏମିତି କିଛି ପିଲା ଅଛନ୍ତି, ଯିଏକି ବାପା ମାଙ୍କର ସେବା କରନ୍ତିନି, ହେଲେ ବାପା ମାଙ୍କ ସମ୍ପତ୍ତିରୁ ଭାଗ ଦରକାର। ସେଇଭଳି ପରିସ୍ଥିତିରେ ଜଣେ ବାପା ଥିଲେ। ଜଣେ ବାପା ଚାହିଁଲେ ସେ ସମ୍ପତ୍ତିକୁ ପୁଅମାନଙ୍କୁ ଦେଇପାରନ୍ତି, ନଚେତ ଦାନ କରିପାରନ୍ତି। ଏଇଭଳି ଗୋଟିଏ କାହାଣୀ ମୁଁ ଆଣିକି ଆସିଛି। ଥରେ ଜଣେ ବାପା ଆଉ ତାଙ୍କର ତିନି ପୁଅ ଭିତରେ ସମ୍ପତ୍ତି ପାଇଁ ବାଦ ବିବାଦ ଲାଗିଥିଲା ଆଉ ନିଷ୍ପତ୍ତି ନିଆଗଲା ଯେ ତାଙ୍କର ତିନି ପୁଅ ମଧ୍ୟରେ ସମ୍ପତ୍ତିକୁ ସମାନ ଭାବରେ ଭାଗ କରାଯିବ। ସମ୍ପତ୍ତିର ସମାନ ବଣ୍ଟନ ପରେ ପାଳି ଆସିଲା ବାପା ମାଙ୍କର ଯେ ବାପା ମାଙ୍କୁ କିଏ ରଖିବ। ପ୍ରଥମ ପୁଅଟି କହିଲା, 4 ମାସିଆ କରିଦବା। ଦ୍ୱିତୀୟ ପୁଅଟି ସେଠି ଥାଇ କହିଲା, ନା ନା, 4 ମାସିଆ ଅଧିକ ହେଇଯାଉଛି, 2 ମାସିଆ କରିଦବା। ତୃତୀୟ ପୁଅଟି କହିଲା, ମୋର ପ୍ରତ୍ୟେକ ଗୋଟେ ମାସରେ ଟୁର ପଡେ, ତ ମୁଁ ମୋ ସ୍ତ୍ରୀ ପିଲାଙ୍କୁ ଧରି ବୁଲିବାକୁ ଯାଏ, ସେଥିପାଇଁ 2 ମାସିଆ କରିବାନି, 1 ମାସିଆ କରିବା, ମୋର ଅସୁବିଧା ହେବ। କିଛି ସମୟ ପରେ ବାପା ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ କହିଲେ, ଏ ସବୁ ସମ୍ପତ୍ତି ମୋର, ତୁମର କୌଣସି ଭାଗ ନାହିଁ। ଏବେ ମୁଁ ଚିନ୍ତା କରିଛି, ତୁମେମାନେ ସମସ୍ତେ ମୋ ପାଖରେ ଆସି 3 ମାସିଆ ଲେଖେ ରହିବ, କିନ୍ତୁ ମୁଁ ମୋ ସମ୍ପତ୍ତିର ଭାଗ କରିବି ନାହିଁ। ଏଠି ଗୋଟିଏ କଥା କହିବି ଯେ ଯେତେବେଳେ ପିଲାମାନେ ଭାଗ ପାଇଁ ବାପାଙ୍କ ଉପରେ ଲଢେଇ କରିଥାନ୍ତି, କିନ୍ତୁ ବାପା ମାଙ୍କୁ ରଖିଲା ବେଳେ କାହାରି ପାଟିରୁ ପଦଟିଏ କଥା ବାହାରେନି ଆଉ ସେମାନେ ଥରେ ବି ଚିନ୍ତା କରନ୍ତିନି ବାପା ମାଙ୍କର କଷ୍ଟ। ଏହା ହଉଛି ଆମ ସମାଜର ସତ୍ୟତା ଯେ ଆମେ ସମ୍ପତ୍ତି ଭାଗ ନବୁ, ହେଲେ ବାପା ମାଙ୍କୁ ରଖିବୁନୁ।